ফ্রেন্ড নমস্কার গুড ইভিনিং চালু দেখা আজ সন্ধ্যা হ্যালো ফ্রেন্ড নমস্কার গুড ইভিনিং চালতু দেখা আজ সন্ধ্যাবেলার সবুকিছি গুরুত্বপূর্ণ ল্যাটেস্ট নিউজ অপডেট কারণ দেশ বিদেশ আরম্ভ করি ওড়শার সমস্ত জেলার গুরুত্বপূর্ণ খবর পারিবে ওশার মুখ্যমন্ত্রী নবীন পট্টনাক বড় ঘোষণা চীন কু ভারত বড ঝটকা সেই আপনার অনুরোধ ভিডিও কু কমারু স্কিপ করতে নি ভিডিওটি শেষ যায় নিশ্চয় দেখা দ্বারা সবু গুরুত্বপূর্ণ খবর পাইপারে আপন ভালো পাই দেবে ভিডিও কু লাইক করবে টাকা লাল কলার বটনটিকে টচ করে সবসক্রাইব করবে পাখে বেল বটনটি টচ করে ଅନ୍ ନୋଟିଫିକେସନ୍ ଓକେ କରି ରଖେ ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ ଆଜିର ପରବର୍ତ୍ତୀ ଖବର ଗାଡ଼ି ଉପରୁ ଜିଏସ୍ଟି କମିବ ସବୁ ପ୍ରକାର ଗାଡ଼ି ଉପରୁ ସାମଗ୍ରୀ ଓ ସେବା ଟିକସ ହ୍ରାସ କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି କେନ୍ଦ୍ର ଭାରି ଶିଳ୍ପ ଓ ସରକାରୀ ଉଦ୍ୟୋଗ মন্ত্ৰী প্ৰকাশ জাভডেকৰ যে গাড়ী উপৰূ জি এছ টি দহ প্ৰত হ্ৰাস কৰিবলৈ বিচাৰ বিমৰ্শ জাৰি ৰ অৰ্থমন্ত্ৰী নিৰ্মা সীতাৰমণ এনেই আলোচনা হৈছিল খুব শীঘ্ৰ নিষ্পত্তি ঘোষণা কৰাবৰ্তী খবৰ আজি পুনিশ তিনি হাজাৰ পাঁচশ তেয়ালিছ জা ক'ৰ পজিট চিহ্ন হলে সাত জীৱন নে ক'ৰোনা ভাইৰস সূচনা অনুসাৰে আজি পুনিশাৰ ତିରିଶଟି ଜିଲ୍ଲାରୁ ତିନି ହଜାର ପାଞ୍ଚଶହ ତେୟାଳିଶ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏକୋଇଶହ ଏକଷଠି ଜଣ ବାହାରିଥିବା ବେଳେ ଲୋକାଲ୍ ବା ସ୍ଥାନୀୟ ବାସିନ୍ଦା ତେରଶହ ବୟାଅଶୀ ବୋଲି ସ୍ୱାସ୍ଥ୍ୟ ବିଭାଗ ଟୁଇଟ୍ କରି ସୂଚନା ଦେଇଛନ୍ତି ଆପଣଙ୍କ ଜିଲ୍ଲାରୁ କେତେଜଣ ଆଜି ବାହାରିଛନ୍ତି ଜାଣି ନିଅନ୍ତୁ ଅନୁଗୁଳରୁ ଅଠଷଠି ବାଲେଶ୍ୱରରୁ ଶହେ ତେପନ ବରଗଡ଼ରୁ ଦୁଇଶହ ଚଉସ୍ତରି ଭଦ୍ରକରୁ ପଚାଶ ବଲାଙ୍ଗୀରରୁ ସତତିରିଶ ବୌଦ୍ଧରୁ ସତଷଠି କଟକରୁ ଦୁଇଶହ ପଞ୍ଚାନବେ ଦେଓଗଡ଼ରୁ ଚାରି ଢେଙ୍କାନାଳରୁ ଅଣସ୍ତୁରି ଗଜପତିରୁ ଅଣତିରିଶ ଗଞ୍ଜାମରୁ ଶହେ ଦୁଇ ଜଗତସିଂହପୁରରୁ ପଞ୍ଚାଅଶୀ ଯାଜପୁରରୁ ଦୁଇଶହ ଛଅ ଝାରସୁଗୁଡ଼ାରୁ ସତାଅଶୀ କଳାହାଣ୍ଡିରୁ ସତତିରିଶ କନ୍ଧମାଳରୁ ଅଠତିରିଶ କେନ୍ଦ୍ରାପଡ଼ାରୁ ଅଠଚାଳିଶ କେଉଁଝରରୁ ଚଉରାଳିଶ ଖୋର୍ଦ୍ଧାରୁ ସର୍ବାଧିକ ଆଠଶହ ଅଠସ୍ତରି ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ସେହିପରି କୋରାପୁଟରୁ ନବେ ମାଲକାନଗିରିରୁ ପଚିଶ ଅନ୍ୟପଟେ ମୟୂରଭଞ୍ଜରୁ ଦୁଇଶହ ଛତିଶ ନବରଙ୍ଗପୁରରୁ ତେତିଶ ନୟାଗଡ଼ରୁ ଚଉତିରିଶ ନୂଆପଡ଼ାରୁ ଅଠାନବେ ପୁରୀରୁ ଏକଷଠି ରାୟଗଡ଼ାରୁ ସତଷଠି ସମ୍ବଲପୁରରୁ ତେୟାଅଶୀ ସୋନପୁରରୁ ଅନେଶ୍ୱତ ସୁନ୍ଦରଗଡ଼ରୁ ଛପନ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ପରବର୍ତ୍ତୀ ଖବର বর্ষা অনুভবকর হব বিচ্ছেদ কোর্ট কু গলে বর্ষা অনেক বর্ষ ধর অলিউড অভিনেত্রী বর্ষা প্রিয়দর্শিনী ও কেন্দ্রাপড়া সাংসদ তথা তারকা অনুভব মহন্ত সবু ঠিক চালি নথিলা বারবার বর্ষা নির্যাতন দিয়া যবর বি প্রকাশ পাই উভয়ঙ্ক উভয়ঙ্ের ফাট সৃষ্টি হয়েছি ও নিজঠার অলগা রহা অনুভব বারবার বর্ষা কু বাধ্য করুবার খবর বি বেশ চর্চা সৃষ্টি করেছিল তেমন সদ্যতম খবর অনুযায়ী উভয় ମଧ୍ୟରେ ବିବାହ ବିଚ୍ଛେଦ ହେବାକୁ ଯାଉଛି ଭରଣ ପୋଷଣ ପାଇଁ କୋର୍ଟରେ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଖାଲି ସେତିକି ନୁହେଁ ସିନେମା ଜଗତର ଅନ୍ୟ ଝିଅମାନଙ୍କ ସହ ଅନୁଭବଙ୍କର ସମ୍ପର୍କ ରହିଛି ନିଜ ଅଭିଯୋଗପତ୍ରରେ ବର୍ଷା ଅନୁଭବଙ୍କ ନିକଟରୁ ଘର ଭଡ଼ା ବାବଦରେ କୋଡ଼ିଏ ହଜାର ଟଙ୍କା ମାସିକ ଭରଣ ପୋଷଣ ନିମନ୍ତେ ପଚାଶ ହଜାର ଟଙ୍କା କ୍ଷତିପୂରଣ ବାବଦକୁ ତେର କୋଟି ଟଙ୍କା ଏବଂ ଚିକିତ୍ସା ଓ ରୋଜଗାର ହରାଇଥିବାରୁ ଦୁଇ କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଆଜିର ପରବର୍ତ୍ତୀ ଖବର ଓଡ଼ିଶା ଡାକ ବିଭାଗରେ ଖାଲି ପଡ଼ିଛି ଦୁଇ ହଜାର ଷାଠିଏଟି ପଦବୀ ଜଲ୍ଦି କରନ୍ତୁ ଆବେଦନ ସୂଚନା ଅନୁସାରେ ଆପଣ ଓଡ଼ିଶାରେ ଚାକିରି ଖୋଜୁଛନ୍ତି କି ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି ଓଡ଼ିଶା ସରକାରଙ୍କ ଅଧୀନରେ ଗ୍ରାମୀଣ ଡାକ ସେବକ ବିଜ୍ଞପ୍ତି ପ୍ରକାଶ ପାଇଛି ଗ୍ରାମୀଣ ଡାକ ସେବକରେ ଦୁଇ ହଜାର ଷାଠିଏଟି ପଦବୀରେ ଆପଣ ଜବ୍ କରିପାରିବେ ଏଥିପାଇଁ ଆପଣଙ୍କୁ କେଉଁଠି ଆବେଦନ କରିବାକୁ ପଡ଼ିବ ଆର ଶେଷ ତାରିଖ କେତେ ଅଛି ଆପଣଙ୍କର ଶିକ୍ଷକତା ଯୋଗ୍ୟତା କ'ଣ ରହିବା ଦରକାର ଦେଖନ୍ତୁ ଆବେଦନ କରିବାର ତାରିଖ ଏକ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ତିରିଶ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି ତାହା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଇଚ୍ଛୁକ ପ୍ରାର୍ଥୀ ଦଶମ ପାସ୍ କରିଥିବା ନିହାତି ଦରକାର ଏଥିସହିତ କମ୍ପ୍ୟୁଟରରେ ସର୍ବନିମ୍ନ ଯୋଗ୍ୟତା ଜାଣିଥିବା ବି ଦରକାର ଯଦି ଆପଣ ଦଶମ ପାସ୍ କରିଛନ୍ତି ତାହେଲେ ଏହି ଜବ୍ଟି ପାଇପାରିବେ ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ ଅଠରରୁ ସର୍ବାଧିକ ଚାଳିଶ ବୟସ ହୋଇଥିବା ଦରକାର କେମିତି କରିବେ ଆବେଦନ ଜାଣି ନିଅନ୍ତୁ ସେଥିପାଇଁ ଆପଣ প্রথমে ওড়শা পোস্ট অফিসি রিকোয়ারমেন্ট দুই হাজার কোড়িয়ে লিঙ্ক ক্লিক করবে ওয়েবসাইটটি যাই পেজ ওপেন হেলাপরে আপনার নির্দেশাবলীরা বর্তমানে সুদ্ধা আপনার অনলাইন পূরণ করি ওড়শা ପୋଷ୍ଟ ଅଫିସ୍ରେ ଜବ୍ଟି ପାଇପାରିବେ ଆଜିର ପରବର୍ତ୍ତୀ ଖବର ପାଞ୍ଚ ଭାରତୀୟଙ୍କୁ ଉଠାଇନେଲା ଚୀନ୍ ସେନା ସୂଚନା ଅନୁସାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ତିକ୍ତତା ଜାରି ରହିଛି ଅନେକ ଥର ଆଲୋଚନା ସରିଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିପାରିନାହିଁ ଏଭଳି ପରିସ୍ଥିତିରେ ଚୀନ୍ ସେନା ଅରୁଣାଚଳ ପ୍ରଦେଶରୁ ପାଞ୍ଚ ଜଣଙ୍କୁ ଅପହରଣ କରି ନେଇଥିବାର ଖବର ସାମ୍ନାକୁ ଆସିଛି ଅରୁଣାଚଳ ପ୍ରଦେଶର କଂଗ୍ରେସର ବିଧାୟକ ଦାବି କରିଛନ୍ତି ଚୀନ୍ ସେନା ସୀମାରୁ ପାଞ୍ଚ ଜଣ ଭାରତୀୟକୁ ଅପହରଣ କରିଛନ୍ତି କିଛି ମାସ ପୂର୍ବରୁ ଏଭଳି ଘଟଣା ଘଟିଥିଲା ଯାହାଦ୍ୱାରା ଚୀନ୍କୁ ଆଗାମୀ ଦିନରେ କଡ଼ା ଜବାବ ଦେବାକୁ ମୋଦି ସରକାରଙ୍କୁ ଟ୍ୟାଗ୍ କରିଛନ୍ତି ଯଦି କଥାଟି ସତ୍ୟ ହୁଏ ଭାରତ ଚୀନ୍ ମଧ୍ୟରେ ଆଗକୁ ବଡ଼ ସଂଘର୍ଷ ହୋଇପାରେ ଆଜିର ପରବର୍ତ୍ତୀ ଖବର ବଦଳିଲା ପୋଷ୍ଟ ଅଫିସ୍ ସେଭିଙ୍ଗ ଆକାଉଣ୍ଟ ନାମ ବଢ଼ିଲା ସର୍ବନିମ୍ନ ବାଲାନ୍ସ ବୀମା ପୋଷ୍ଟ ଅଫିସ୍ ଅଧିକାଂଶ ସମୟରେ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ଯୋଜନା ଆଣିଥାଏ ପୋଷ୍ଟ ଅଫିସର ଅନେକ ସଞ୍ଚୟ ଯୋଜନାରେ ଗ୍ରାହକମାନଙ୍କୁ ସୁରକ୍ଷିତ ଓ ଗ୍ୟାରେଣ୍ଟି ରିଟର୍ଣ୍ଣ ମଧ୍ୟ ମିଳିଥାଏ କିନ୍ତୁ ବର୍ତ୍ତମାନ ପୋଷ୍ଟ ଅଫିସ୍ ସେଭିଙ୍ଗ ଆକାଉଣ୍ଟ ସହ ଜଡ଼ିତ କିଛି ନିୟମ ପରିବର୍ତ୍ତନ କରିଛି ଯଦି ଗ୍ରାହକ ଏସବୁ ନିୟମ ନ ପାଳନ୍ତି ତାହେଲେ ତାଙ୍କର କ୍ଷତି ହୋଇପାରେ ପୋଷ୍ଟ ବିଭାଗ ପୋଷ୍ଟ ଅଫିସ୍ ଆକାଉଣ୍ଟାଣ୍ଟ সৰ্বনিম্ন বেলেঞ্চ সীমা পচাছ টকাৰ বঢ়াই পাঁচশ টকা কৰিছে যদি আপোনাৰ খাত সৰ্বনিম্ন পাঁচশ টকাৰ কম থাকে ত'লে আৰ্থিক বৰ্ষৰ অন্তিম কাৰ্য দিবিছ আপোনাৰ শয় টকা ফাইন অসুল কৰিব প্ৰত্বৰ্ষাৰি ৰ আজিৰ পৰৱৰ্তী খবৰ ওড়িয় শ্ৰমিক বস দূৰ্ঘটনা ঘটনা মৃতকৰ দুই লক্ষা লেখাই অনুকম্পা সহায়ত ঘোষণা কলে মুখ্যমন্ত্ৰী ନବୀନ ପଟ୍ଟନାୟକ ଛତିଶଗଡ଼ରେ ସଡ଼କ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲାର ଆଠ ଜଣ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହିତ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ପ୍ରତ୍ୟେକ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଦୁଇ ଲକ୍ଷ ଟଙ୍କା ଲେଖାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାରଣ ମହାମାରୀ କରୋନା ସମୟରେ ଗୁଜୁରାଟରୁ ଓଡ଼ିଶା ଫେରିଥିଲେ ପ୍ରବାସୀ ଶ୍ରମିକ ଓଡ଼ିଶାରେ ପୁଣି କାମଧନ୍ଦା ନ ପାଇ ପୁଣି ଗୁଜୁରାଟ ଯାଉଥିବା ବେଳେ ବସ୍ରେ ଦୁର୍ଘଟଣା ଘଟି ଆଠ ଜଣଙ୍କର মৃত্যুবৰণ ঘটি পৰৱৰ্তী খবৰ ভাৰত ৰুষ মধ্য একে ফৰ্টিছে চেভেন টু জিৰ' থ্ৰী ৰফল ফাইনা ডিল গোটেই মিনিটে চালিব ছুৰি সূচনা অনুসাৰে ভাৰত ৰুষ মধ্য একে ফৰ্টিছে চেভেন ৰাইফল কুই চুক্তি ফাইনাল হৈছি বৰ্তমান ভাৰত ৰাইফল প্ৰস্তুত কৰাে ফৰ্টিছে চেভেন টু জিৰ' থ্ৰী বৰ্তমান ৰফল সবুঠাৰ উন্নতিমানৰ কাৰণ গোটেই মিনিটে ছুৰি এতিয়াৰে ଚଳାଯାଇପାରିବ ଯଦି ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି ଆପଣଙ୍କ ମତାମତ ନିଶ୍ଚୟ ଦେବେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ ଯଦି ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି ଆପଣଙ୍କ ମତାମତ ନିଶ୍ଚୟ ଦେବେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ